ବର୍ତ୍ତମାନ ଲୋକଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ମନରେ ଶାନ୍ତି ନାହିଁ। ଆଜି ସମସ୍ତେ ଅନଲାଇନରେ କନେକ୍ଟେଡ଼, କିନ୍ତୁ ଭିତରୁ ଭିତରୁ ଏକା ଏକା ଫିଲ୍ କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତେ ଚିନ୍ତା ଆଉ ଦରକାରରେ ରହୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଆଜି ମଧ୍ୟ ମନକୁ ଶାନ୍ତ କରିବାର ଏକ ଶକ୍ତି ରହିଛି। ଆଉ ସେଇ ଶକ୍ତି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ସଂସ୍କୃତି। ଛୋଟବେଳେ ବୋଉ ସହ ରଥଯାତ୍ରା ଦେଖିବା ହେଉ ବା ବଡ଼ଦାଣ୍ଡରେ ହରିବୋଲ ହୁଳହୁଳିର ଶବ୍ଦ ସୁନ୍ଦର ହେଉ, ମହାପ୍ରଭୁ ଆମକୁ ଶିଖାନ୍ତି ଜୀବନରେ କେତେ ବଡ଼ ହେଲ ତାହା ଇମ୍ପୋର୍ଟାଣ୍ଟ ନୁହେଁ, ମନ କେତେ ସଫା ଅଛି ତାହା ଇମ୍ପୋର୍ଟାଣ୍ଟ। ଏଠି ରାଜା ହୁଅନ୍ତୁ କି ଗରିବ, ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ ସମାନ। ଦୁନିଆ ଯେତେ ଆଧୁନିକ ହୋଇଗଲେ ମଧ୍ୟ ଓଡ଼ିଶାର ଲୋକମାନଙ୍କର ମନରେ ଗୋଟିଏ ନାମ ବଞ୍ଚିଛି, ତାହା ହେଉଛି ଜୟ ଜଗନ୍ନାଥ।